যা কুন্দেন্দু তুষারহার ধবলা, যা শ্বেত পদ্মাসনা, যা বীণাবরদণ্ড মণ্ডিত করা, যা শুক্ল বস্ত্রান্বিতা, যা ব্রহ্মাচ্যুত শঙ্কর প্রভৃতি দেবী সদা বন্দিতা, সা মাং পাতু সরস্বতী ভগবতী নিশেষ জাড্যাপহা। জয় জগন্নাଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟମାନଙ୍କରେ ପଢ଼ିଥିଲେ, 153ରେ ପଢ଼ିଥିଲେ ଗ୍ରହମାନଙ୍କର ତାତ୍କାଳିକ ମିତ୍ର ଆଉ ଶତ୍ରୁ ବିଷୟରେ ଆମେ ପଢ଼ିଥିଲେ। ଆମେ କେତୋଟି ପାରମ୍ପରିକ ଯୋଗ ବିଷୟରେ ଯିବା ଦେଖିବା ଯେ ଆଜି ମଣିଷ ପାଇଁ ଶିକ୍ଷାର ଆବଶ୍ୟକତା 100% ଅଛି। କେଉଁ ଆବହମାନ କାଳରୁ ମଣିଷ ଶିକ୍ଷା ଲାଭ କରି ସେ ଉନ୍ନତି ଆଡ଼କୁ ଗତି କରୁଛି। ଏକ ସଭ୍ୟ ସୁଶିକ୍ଷିତ ସମାଜ ଗଠନ ପାଇଁ ପାଠର ଆବଶ୍ୟକତା ବହୁତ ଅଛି। ତେଣୁ ବନ୍ଧୁଗଣ, ତାହେଲେ ଆମେ ପ୍ରଥମେ ଦେଖିବା ଯେ ଜାତକରେ ଆମର ବିଦ୍ୟା ଯୋଗ ଅଛି କି ନାହିଁ। ଯଦି ନାହିଁ ତାହେଲେ କେଉଁ ଗ୍ରହ ଅସୁବିଧା ସୃଷ୍ଟି କରୁଛନ୍ତି, ଆମେ ତା'ର ପ୍ରତିକାରଟି କଲେ ବିଦ୍ୟାରେ ଆମକୁ ସଫଳତାଟିଏ ମିଳେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଛୁଆଟିଏ ମାଟ୍ରିକ ପାସ୍ କରିସାରୁଛି, ବାପା ମା ମାନଙ୍କ ମନରେ ନିଶ୍ଚିତ ଭାବରେ ଚିନ୍ତା ଆସୁଛି ଯେ ଆମ ଛୁଆଟି କେଉଁ ଲାଇନରେ ପାଠ ପଢ଼ିଲେ ଠିକ୍ ରହିବ। କାହିଁକିନା ମାଟ୍ରିକ ପର୍ଯ୍ୟନ୍ତ ତ ସମସ୍ତେ ସମାନ ପାଠ ପଢ଼ିଲେ, ସେଇଠାରୁ ପାଠର ବିଭାଗୀକରଣ କରାଯାଇଛି। କିଏ ଆର୍ଟ୍ସ ପଢ଼ୁଛି, କିଏ ସାଇନ୍ସ ପଢ଼ୁଛି, କିଏ କମର୍ସ ପଢ଼ୁଛି, କିଏ ଟେକ୍ନୋଲୋଜି ପାଠ ପଢ଼ୁଛି। ତାହେଲେ ଆମେ ପ୍ରଥମେ ଦେଖିବାକୁ ପଡ଼ିବ ଯେ କେଉଁ ଗ୍ରହଟି ତାର ଶିକ୍ଷାକୁ ପ୍ରଭାବିତ କରୁଛନ୍ତି। ତାହେଲେ ଆମେ ଜାଣିବା, ପ୍ରଥମେ ଆମେ ଜାଣିବା ଯେ ବିଦ୍ୟା ଯୋଗ କୁଣ୍ଡଳୀରେ କେମିତି ସୃଷ୍ଟି ହୁଏ। ତାପରେ ଆମେ ଦ୍ୱିତୀୟରେ ଦେଖିବା ଯେ ବାଧକ କେଉଁମାନେ ସୃଷ୍ଟି କରୁଛନ୍ତି, ଆଉ ତାପରେ ଆମେ କେଉଁ ଷ୍ଟ୍ରିମ୍ରେ ପାଠ ପଢ଼ିବା। ଆଜିର ସେଥିପାଇଁ ଆଲୋଚ୍ୟ ବିଷୟଟିର ପାର୍ଟ ନମ୍ବର 154 ଆଉ ଶୀର୍ଷକଟି ହେଉଛି କୁଣ୍ଡଳୀରେ ବିଦ୍ୟା ଯୋଗ, ଆଉ ମୁଖ୍ୟତଃ ମାଟ୍ରିକ ପରେ କ'ଣ ପଢ଼ିବା। ଇଏ ହେଲା ମୁଖ୍ୟ କଥାଟିଏ। ତାହେଲେ ବନ୍ଧୁଗଣ, ପ୍ରଥମେ ଆମେ ଆଲୋଚନା କରିବା ଯେ ଆମେ ମାଟ୍ରିକ ପାସ୍ କଲା ପରେ ଆମେ ଯେଉଁ ପାଠଟି ପଢ଼ିବା, ଆମ ପାଖରେ କି ପ୍ରକାର ବିଦ୍ୟା ଅଛି ଆମେ ଆକୁ ଦେଖିବାକୁ ପଡ଼ିବ। ବିଦ୍ୟା ଆମ ପାଖରେ କିଭଳି ଭାବରେ ଅଛି ତାକୁ ଆମେ ସବୁବେଳେ ନଜର କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ ବନ୍ଧୁଗଣ ଯେ ବିଦ୍ୟାର କାରକ ଗ୍ରହ ଗୁଡ଼ିକ କେଉଁ କେଉଁମାନେ। ପ୍ରଥମେ ଆମେ ଦେଖିବା ବିଦ୍ୟାର କାରକ ଗ୍ରହ କିଏ ନା ବୃହସ୍ପତି, ବୁଧ ଆଉ ଚନ୍ଦ୍ର। ମୁଁ 3ଟି ଗ୍ରହ ନାଁ ଲେଖିଛି ବନ୍ଧୁଗଣ, ବାକି ସମସ୍ତଙ୍କର ବି ଅବଦାନ ଅଛି, କିନ୍ତୁ ମୁଖ୍ୟତଃ ବୃହସ୍ପତି ଆଉ ବୁଧ ଆଉ ଚନ୍ଦ୍ର। କାହିଁକି ଏଇମାନେ ନା ବୃହସ୍ପତି ହେଲେ ଜ୍ଞାନର କାରକ, ଆଉ ବୁଧ ହେଲେ ବୁଦ୍ଧିର କାରକ। ସେଥିପାଇଁ କୁହାଯାଇଛି ବୁଧ ଯଦି ଷ୍ଟ୍ରଙ୍ଗ ନଥିବେ ଜାତକରେ, ସେ ପାଠ ପଢ଼ି ପାରନ୍ତି ସତ, କିନ୍ତୁ ତାଙ୍କର ବୁଦ୍ଧି ହୁଏ ନା। ଆଉ ବୁଦ୍ଧି, ପାଠ ପାଇଁ ବୁଦ୍ଧିର ଆବଶ୍ୟକତା ବହୁତ ଅଛି। ବିଦ୍ୟା କିକାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ଆପଣ ପାଠ ବହୁତ ଲମ୍ବା ସାର୍ଟିଫିକେଟ୍ଟିଏ ରଖିଛନ୍ତି, କିନ୍ତୁ ଆପଣଙ୍କର ସାଧାରଣ ବୁଦ୍ଧି ନାହିଁ, ତାହେଲେ ସେ ପାଠର ମୂଲ୍ୟଟା କ'ଣ? ଆଚ୍ଛା, ତାପରେ ତୃତୀୟ କଥା ହେଲା ଚନ୍ଦ୍ରମା। ଚନ୍ଦ୍ରମା କାହିଁକି ନା ଚନ୍ଦ୍ରମା ହେଲେ ଆପଣମାନେ ଜାଣିଛନ୍ତି ସେ ହେଲେ ମନର କାରକ। ଆପଣଙ୍କର ମନ ଯଦି ଠିକ୍ ନାହିଁ, ଆପଣଙ୍କର ମନ ଚାହୁଁଛି ମୁଁ ଆର୍ଟ୍ସ ପଢ଼ିବି, ଆପଣଙ୍କୁ ସାଇନ୍ସ ପଢ଼େଇ ଦେଲେ, ତାହେଲେ ଆପଣଙ୍କର ମନର ବିରୁଦ୍ଧରେ ଗଲା କଥାଟିଏ, ଆପଣଙ୍କର ସେ ପାଠରେ ରୁଚି ରହିବ ନାହିଁ। ଆଚ୍ଛା, ତାପରେ ଗୃହ, ଆମେ କେଉଁ ଗୃହରୁ ଦେଖିବା।
प्रथमे है लग्न आम कालपुरुष कुंडलीटी मनकर देखा प्रथमे है लग्न द्वितीय चतुर्थ आ पंचम यही घर गुड़िक मुख्यतः विद्यापाई कारण कौन लग्नर अर्थ होची पाठ पढ़ीब किए आपण निजे पढ़ीबे तेणु आपण निजे लग्न अर्थ आपण निजे तेणु आपण निजे पढ़ीबे। द्वितीय घरटी कौन ये है बाल्य शिक्षार घर बाल्य शिक्षार घर अर्थ होची छुआटी तो 5 वर्ष हेले जाइकि स्कूल ना लेखेब किंतु ता पूर्वरु 5 वर्ष हेबा पर्यंत छुआटी की से घर बहुत कथा शिखी थाए तार बापा माँ ठारू तार जेजे जेजेमाँ ठारू कि गुरु गुरुजन ठारू से कथा छल से बहुत कथा शिक्षा करिथाए आउ मुख्यतः हूँ ऑब्जर्वेशन छुआ विभिन्न परिवेशर विभिन्न जिनिस को देखिक ता देहर भी से बहुत कथा शिक्षाटी करिथाए तेणु ताकू कहा जाए बाल्य शिक्षा। केते छुआ अछंती 5 वर्ष हैला बेलू से बहुत कथा शिखी जाइछंती जोटा कि तांको पाठ पढ़िबा पई बड़ सुविधा हुए आउ केते छुआ अछंती से 5-6 वर्षर छुआ हेलेनी किंतु से किछि जानि नाहंती ता माने जानिबे तार द्वितीय घरटी खराब विद्या जो द्वितीय घरटी होची बाल्य शिक्षार घरटी तार खराब हो जाइछि सेतिपई से किछि शिक्षा करि पारि नाही। आ चतुर्थ है आमर एकाडेमिकाल शिक्षा अर्थात प्रथम रु 10म श्रेणी पर्यंत घरटी होची चतुर्थ घर किंतु मोटामोटी हिसाब रे आमे जदि देखिबा गोटिए शब्दरे कहिबा ज्ञानर घर कहिले आमे पंचम घरटी की ही बुझू यही घरटी है ज्ञानर घर। बंधुगण कहीं आमे एकाडेमिकाली जहाँ पाठ पढ़ुचे आमे से पाठ जे खाली शिखीचे से कथा नुह आमे ता बाद रे भी बहुत कथा शिखीचे ताहले आमे तो एकाडेमिकाली से पाठ पढ़ीने ताले शिखिले केमती आमे विभिन्न जगारू शिखीचे गुरु गुरुजन मान ठारू शिखीचे टीवी रु शिखीचे मोबाइल रु शिखीचे भाषण रु शिखीचे विभिन्न कथा जगारू आमे शिखी पारिछे तेणु मुख्यतः होची ज्ञानर घर कहिले आमे पंचम घरटी की बुझीबा। बंधुगण ताल देखंतु आ पंचम घरटी होची कौन ये मुख्यतः एकाडेमिकाली जदि देखिबा उच्च शिक्षार घर 10म रु आगु को पाठ पढ़ाटा यहाँ है पंचमर घर ताहले आमे देखिबा से नियम गुड़िक गोटी गोटी करी आमे जानिबा जे प्रकृत रे कौन से नियम गुड़िक आउ विद्या जोग केमिति सृष्टि होउची जातक रे। ठीक अच्छे बंधुगण आम 1 नंबर पॉइंट को जीवा देखिबा कौन ना पंचमेश किंबा बृहस्पति किंबा चंद्र किंबा बुध आंक उपरे यही ग्रह मानक उपरे जदि शुभ दृष्टि पड़ू थाए किंबा से माने स्वक्षेत्र रे थांती बा उच्च राशि रे थांती बा मित्र राशि रे थांती ताले आपण जानिबे आपण जातकटी रे एक विद्या जोगटी सृष्टि होउछि। उदाहरण नहीं बुझे दउछि देखंतु बंधुगण पंचमेश ताले एठी पंचम घर मालिक किए हेले ना पंचमेश हेले रवि पंचमेश हेले रवि। ठीक अछि बा बृहस्पति चंद्र बुध ये 4टी कथा कहूँ यहाँ है पंचमेश रवि कथा मुझे कहूनी यहाँ पंचम घर मालिक से हिसाब से तांको नाटी लिखा जाइए यारे जदि शुभ ग्रहंकर दृष्टि पड़ुथिब मनकर बृहस्पति ये अच्छा एकादश रही शुक्र से देखुंट बृहस्पति को कि बुध देखुंट कि सेमती चंद्र अच्छा चंद्र उपर जदि दृष्टि पड़ुछि बुधक उपर दृष्टि पड़ुछि आ बृहस्पति उपर दृष्टि पड़ुछि आ पंचम घर मालिक उपर दृष्टि पड़ुछि मनकर मीन लग्न होइछि पंचम घर मालिक हेले चंद्रमा एमिति हेइथिबो नहले ये पंचमेश उच्चरे थिबे पंचमेश रवि आमे करछे रवि जाइकि उच्चरे थिबारे मेष राशि रे थिबे। अच्छा आउ कोन हेतिबो बृहस्पति तांको उच्च राशि रे थिबे अर्थात कर्कट राशि रे थिबे चंद्र तांको उच्च राशि रे थिबे माने वृष राशि रे थिबे बुध तांको उच्च राशि रे थिबे माने कन्या राशि रे थिबे आउ कोन हेतिबो तांकर स्वक्षेत्र भी हेतिबो बृहस्पतिंकर क्षेत्र आमे जानिचे दुईटी गोटे धनु राशि गोटे मीन राशि बुधंकर 2टी गोटे हला कन्या राशि गोटे मिथुन राशि
ଚନ୍ଦ୍ରଙ୍କର ଗୋଟିଏ ହେଉଛି ସ୍ୱକ୍ଷେତ୍ର, ସେଇଟା ହେଲା କର୍କଟ ରାଶି। ଆଉ ପଞ୍ଚମେଷ ଅର୍ଥାତ୍ ଆପଣଙ୍କ ଲଗ୍ନ କୁଣ୍ଡଳୀ ଦେଖନ୍ତୁ, ଯେଉଁ ଘରଟି ପଞ୍ଚମ ଘର, ସେ ପଞ୍ଚମ ଘରର ମାଲିକ ସେ ଯଦି ଉଚ୍ଚରେ ଅଛନ୍ତି ବା ମିତ୍ର ରାଶିରେ ଅଛନ୍ତି ବା ସ୍ୱକ୍ଷେତ୍ରରେ ଅଛନ୍ତି, ଏଇଠି ପଞ୍ଚମ ଘରର ମାଲିକ ରବି ଏଇଠି ଅଛନ୍ତି, ନିଜ ଜାଗାରେ ରହିଗଲେ, ତାହେଲେ ଆପଣ ଜାଣିବେ ଏ ଜାତକଟି ବହୁତ ଜ୍ଞାନର ଅଧିକାରୀ ହେଇପାରିବେ। ତାପରେ ଆମେ ଦ୍ୱିତୀୟ ପଏଣ୍ଟକୁ ପଳେଇ ଯିବା। କ'ଣ କହୁଛନ୍ତି ନା 1, 2, 4 ଭାବରେ ନୀଚ ବା ଦୂଷିତ ନ ହୋଇ ପଞ୍ଚମେଷ ଥିଲେ। ପ୍ରଥମ ଘର, ଦ୍ୱିତୀୟ ଘର ଆଉ ଚତୁର୍ଥ ଘର, ଏଇ ଘରମାନଙ୍କରେ ପଞ୍ଚମେଷ ଯିଏ ରହିଥିବେ, ଏଇ ପଞ୍ଚମେଷ ମନେକର ରବି ହେଲେ, ରବି ପଞ୍ଚମେଷ ସେ କ'ଣ କରିଥିବେ ଲଗ୍ନରେ ଥିବେ, ଏଠି ଥିବେ ନହେଲେ ଏଠି ଥିବେ ନହେଲେ ଏଠି ଥିବେ। ଆଉ ସେ କ'ଣ ହେଇଥିବେ ଦୂଷିତ ହେଇନଥିବେ, ଅର୍ଥାତ୍ ପାପ ଗ୍ରହର ଦୃଷ୍ଟି ତାଙ୍କ ଉପରେ ପଡ଼ୁନଥିବ, ପାପ ଗ୍ରହ ଦୃଷ୍ଟିଟି ପଡ଼ୁନଥିବ। ଆଉ ସେ ନୀଚ ରାଶିରେ ନଥିବେ, ନୀଚ ରାଶିରେ ସିଏ ନଥିବେ। ମନେକର କର୍କଟ ଲଗ୍ନ ହେଇଛି, ଏଠି ପଞ୍ଚମେଷ ହେଲେ ମଙ୍ଗଳ ମନେକର ନୀଚରେ ଥିବେ, ଏଠି ନୀଚ ଲଗ୍ନରେ ରହିଗଲେ ସେ ନୀଚ ହେଇଯିବେ ଏଠି କର୍କଟ ଲଗ୍ନରେ। ତାହେଲେ ଆପଣ ଜାଣନ୍ତୁ ସେ ନୀଚରେ ନଥିବେ କି ଦୂଷିତ ବି ହେଇନଥିବେ, ଅର୍ଥାତ୍ ପାପ ଗ୍ରହ ଦ୍ୱାରା ପୀଡ଼ିତ ହେଇନଥିବେ କି କୌଣସି ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ହେଇନଥିବେ, ସେ ନୀଚ ରାଶିରେ ନଥିବେ, ପଞ୍ଚମେଷ 1, 2, 4 ଘରେ ରହିଥିବେ। ଆଚ୍ଛା, ତାପରେ ଦେଖିବା 3 ନମ୍ବର ପଏଣ୍ଟ କ'ଣ କହୁଛନ୍ତି ନା 3 ନମ୍ବର ପଏଣ୍ଟ କହୁଛନ୍ତି 1, 5, 4, 5, 2, 5, 9, 5 ଇଏ କ'ଣ କରିଥିବେ ରାଶି ପରିବର୍ତ୍ତନ କରିଥିବେ। 1, 5 ଦେଖନ୍ତୁ, 1 ଏଇଟା ହେଲା ଲଗ୍ନ, ଆଉ ଗୋଟେ ଲଗ୍ନ ନେଇଯିବା ବନ୍ଧୁଗଣ, କାହିଁକିନା ମୋର ଦର୍ଶକମାନେ ବହୁତ କହୁଛନ୍ତି ଯେ ସାର୍ ଅନ୍ୟ ଲଗ୍ନ ନେଇ ପରୀକ୍ଷା କରନ୍ତୁ, ଅନ୍ୟ ଲଗ୍ନ ନେଇଯିବା ଗୋଟେ ପରୀକ୍ଷା କରିବା। ଠିକ୍ ଅଛି, ମୀନ ଲଗ୍ନ ନେଇଯିବା ଆଜି, ଏଇଟା ହେଲା ଲଗ୍ନ। ତାହେଲେ 2, 3, 4, 5, ତାହେଲେ ପଞ୍ଚମ ଘର ହେଲା ଚନ୍ଦ୍ରଙ୍କର। ସେ କ'ଣ କରିଥିବେ ନା 1, 5 ରାଶି ପରିବର୍ତ୍ତନ କରିଥିବେ। ଏଇ ଦେଖନ୍ତୁ ବନ୍ଧୁଗଣ, 1ର ମାଲିକ ହେଲେ ବୃହସ୍ପତି ଆଉ 5ର ମାଲିକ ହେଲେ ଚନ୍ଦ୍ରମା। ତା ଅର୍ଥ ବୃହସ୍ପତି ଏଠିକି ଯାଇଥିବେ, ଚନ୍ଦ୍ରମା ଏଠିକି ଯାଇଥିବେ, ରାଶି ପରିବର୍ତ୍ତନ କରିଦେଇଛନ୍ତି। ବା 4, 5 ବନ୍ଧୁଗଣ ଦେଖନ୍ତୁ, ଏଇ 4ର ମାଲିକ ହେଲେ ବୁଧ, 5ର ମାଲିକ ହେଲେ ଚନ୍ଦ୍ର, ତାହେଲେ ଚନ୍ଦ୍ର ଏଠିକି ଯାଇଥିବେ, ବୁଧ ଏଠିକି ଆସିଥିବେ, 4, 5। ସେମିତି 2, 5 2ର ମାଲିକ ହେଲେ ଶୁକ୍ର, ଶୁକ୍ରଙ୍କ ଘରକୁ ଯାଇଥିବେ 5 ନମ୍ବର ମାଲିକ ଚନ୍ଦ୍ର, ଏଠିକି ଯାଇଥିବେ ଶୁକ୍ର। 5, 9 ନବମ ଘର ଏଇଟା ବନ୍ଧୁଗଣ, ତାହେଲେ 5, 9 ନବମର ମାଲିକ ହେଲେ ମଙ୍ଗଳ, ଏଠି ଥିବେ ଚନ୍ଦ୍ର, ଏଠି ଥିବେ ମଙ୍ଗଳ। କିନ୍ତୁ ଏତିକି କ'ଣ, ଦୁଇଟି ଯାକ ଗ୍ରହ ଯଦିଓ ରାଶି ପରିବର୍ତ୍ତନ କରିଛନ୍ତି, ଦୁଇଟି ଯାକ ନିଚ ରାଶିରେ ଅଛନ୍ତି, ମଙ୍ଗଳ ବି ନିଚରେ ଅଛନ୍ତି, ଇଏ ବି ନିଚରେ ଅଛନ୍ତି, ନିଚ ରାଶିରେ ନଥିବେ। ଆଚ୍ଛା, ତାପରେ ବନ୍ଧୁଗଣ ଆଉ ଗୋଟେ ଯିବା ଚତୁର୍ଥ ପଏଣ୍ଟକୁ। ଚତୁର୍ଥ ପଏଣ୍ଟ କ'ଣ କହୁଛନ୍ତି ଦେଖିବା ନା ବୃହସ୍ପତି ଆଉ ବୁଧ ପଞ୍ଚମରେ ଥିବେ। ଠିକ୍ ଅଛି, ତାହେଲେ ବୃହସ୍ପତି ବୁଧ ପଞ୍ଚମରେ ରହିଲେ। ଆଉ କ'ଣ ହେଲା, ବୃହସ୍ପତି ପ୍ଲସ୍ ଚନ୍ଦ୍ର ଗଜକେଶରୀ ରାଜଯୋଗଟିଏ ହେଇଥିବ ବା ରାଶି ପରିବର୍ତ୍ତନ କରିଥିବେ। 3ଟି କଣ୍ଡିସନ୍ ଦେଖନ୍ତୁ, ବୃହସ୍ପତି ହୁଅନ୍ତୁ ବା ବୁଧ ହୁଅନ୍ତୁ ପଞ୍ଚମରେ ଥିବେ, ବୃହସ୍ପତି ଏକା ରହିଲେ ବି ହେବ, ନହେଲେ ବୁଧଙ୍କ ସାଙ୍ଗରେ ମିଶି ରହିଲେ ତ ଆହୁରି ଭଲ। ଯଦି ମିଶିକିରି ରହନ୍ତୁ ବା ଏକା ବି ରହନ୍ତୁ କିଛି କଥା ନାହିଁ, କିନ୍ତୁ ପଞ୍ଚମରେ ଥିବେ। ଆଉ ବୃହସ୍ପତି ଚନ୍ଦ୍ର ରାଶି ପରିବର୍ତ୍ତନ କରିଥିବେ, ତାହେଲେ ବୃହସ୍ପତି ଚନ୍ଦ୍ର ମୁଁ ଆଗରୁ କହିଦେଇଛି ରାଶି ପରିବର୍ତ୍ତନ ବୋଲି, ଯଦି କରିଥିବେ ତାହେଲେ ଆପଣ ଜାଣିବେ ଯେ ଇଏ ଗୋଟିଏ ବିଦ୍ୟାଭିତ୍ତିକ ଯୋଗଟିଏ। ଯଦି ଗଜକେଶରୀ ରାଜଯୋଗଟେ ସୃଷ୍ଟି ହେଉଛି, ଆପଣ ଜାଣିବେ ସେ ଗୋଟେ ବିଦ୍ୟାଭିତ୍ତିକ ଯୋଗଟିଏ। ଆଚ୍ଛା, ଏତିକି ହେଲେ କ'ଣ ହେବ, ଯଦି ଏତିକି ହେବ ସେ ବ୍ୟକ୍ତି ବହୁତ ଶିକ୍ଷାର ଉଚ୍ଚତର ସୋପାନକୁ ଯାଇପାରିବେ, ଅର୍ଥାତ୍ PhD, DLT ଏଇଭଳିଆ ବଡ଼ ବଡ଼ ଡିଗ୍ରୀ ମାନେ ଧାରଣ କରିପାରିବେ, ବହୁତ ଜ୍ଞାନୀ ହୋଇପାରିବେ। ବୃହସ୍ପତି ଚନ୍ଦ୍ର ହେତୁକ ଯେଉଁ
ଯୋଗଟିଏ ସୃଷ୍ଟି ହୁଏ। ମୁଖ୍ୟତଃ ଏମାନେ ଅଧ୍ୟାପକ ପଦବୀ ପାଇଁ, ପ୍ରଫେସର ପଦବୀ ପାଇଁ ଏମାନେ ବହୁତ ଉପଯୁକ୍ତ ବ୍ୟକ୍ତିତ୍ୱ ହୋଇଥାନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ନାଁ କରିଥାନ୍ତି। ତାପରେ ଦେଖିବା ପଞ୍ଚମ କ'ଣ କହୁଛନ୍ତି, ରବିଙ୍କ ଠାରୁ ପଞ୍ଚମରେ ଯଦି ମଙ୍ଗଳ ବା ଶୁକ୍ର ବା ଶନି ଏତିକି ଯଦି ଥାଆନ୍ତି ସେ ବହୁତ ଶିକ୍ଷା ଗ୍ରହଣ କରନ୍ତି। ରବିଙ୍କ ଠାରୁ ପଞ୍ଚମରେ, ମନେକର ରବି ଅଛନ୍ତି ଏଠି, ରବି ରହିଗଲେ ଏଠି, ରବି ଏଠି ନିଚ ହୋଇଯାଉଛନ୍ତି, ଠିକ୍ ଅଛି, ଏଇଠି ରଖିବା ରବିଙ୍କି। ରବି ତାଙ୍କଠାରୁ ପଞ୍ଚମ 1 2 3 4 5 ଏଇ ଘରମାନଙ୍କରେ ମଙ୍ଗଳ ହୁଅନ୍ତୁ ବା ଶୁକ୍ର ହୁଅନ୍ତୁ ବା ଶନି ହୁଅନ୍ତୁ, ସେମାନେ ବହୁତ ଶିକ୍ଷା ଗ୍ରହଣ କରିବେ, ବହୁତ ପାଠ ପଢ଼ିବେ, କିନ୍ତୁ ସେ ପାଠଟାକୁ ସେମାନେ ତାକୁ ସଠିକ୍ ଉପାୟରେ ବିନିଯୋଗ ନ କରି ସେ କ'ଣ କରିବେ, ସେଇଥିରୁ ଅନ୍ୟାୟ ଉପାୟରେ ମଧ୍ୟ ବହୁତ ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରିବେ। ସେମାନେ ଧୂର୍ତ୍ତ ସ୍ୱଭାବର ହୁଅନ୍ତି। ଆଚ୍ଛା, ଆଉ ଗୋଟେ ପଏଣ୍ଟ କହୁଛି ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତି ଯଦି 1 4 5 7 9 10 ତା ମାନେ କେନ୍ଦ୍ର ଆଉ ତ୍ରିକୋଣରେ, ଏତିକି ମନେ ରଖନ୍ତୁ। ବୃହସ୍ପତି ଯଦି ଆପଣଙ୍କ ଜାତକରେ 1 4 7 10 କେନ୍ଦ୍ର ଆଉ 1 5 9 ଇଏ ହେଲେ ତ୍ରିକୋଣ, ଏଇ ଜାଗା ମାନଙ୍କରେ ଯଦି ଅଛନ୍ତି ଆପଣ ଜାଣିବେ ଯେ ଆପଣ ଜଣେ ଜନ୍ମଜାତ ଜ୍ଞାନୀ। ଆଚ୍ଛା, ତାପରେ ଦେଖିବା, ଆମେ ତ ଜାଣିଲେ ଏତିକି କଣ୍ଡିସନ୍ ଗୁଡ଼ିକ, ଆହୁରି ବହୁତ ଗୁଡ଼ିଏ କଣ୍ଡିସନ୍ ବନ୍ଧୁଗଣ ଅଛି, କିନ୍ତୁ ସବୁ ଜିନିଷଟା ଏଠି ଲେଖିବା ସମ୍ଭବପର ନୁହଁ। ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ମୁଁ ଲେଖିଦେଇଛି। ତାପରେ ଆମେ ଦ୍ୱିତୀୟ କଥାକୁ ଯିବା ଯେ ପ୍ରକୃତ ଶିକ୍ଷାରେ ବାଧା କେଉଁମାନେ ଦେଉଛନ୍ତି, କେଉଁ ଗ୍ରହ ବାଧକ ସାଜୁଛନ୍ତି, ତାକୁ ବି ଆମେ ଦେଖିବାକୁ ପଡ଼ିବ ଯେ ଶିକ୍ଷାରେ ପ୍ରକୃତ ବାଧା କେମିତି ହେଉଛି। ମାନେ ଶିକ୍ଷା, କେତେ ଲୋକ ଅଛନ୍ତି ପାଠଟେ ପଢ଼ୁଛନ୍ତି କିନ୍ତୁ ସେ ଅଧାରୁ ପାଠଟେ ଛାଡ଼ି ଦେଉଛନ୍ତି, ଆଉ ପଢ଼ି ପାରୁନାହାନ୍ତି, ତାଙ୍କର ଯେକୌଣସି ଅସୁବିଧା ହେଉ ସେ ଅସୁବିଧା ବଶତଃ ସେମାନେ ପାଠଟି ପଢ଼ିପାରନ୍ତି ନାହିଁ। ତାହେଲେ ଦେଖିବା କ'ଣ ସେ ଜ୍ୟୋତିଷୀୟ ଜ୍ଞାନ ଅଛି ତା ଦେହରେ, ଯେଉଁଟାକି ସେ ଲୋକଟିର ପାଠ ପଢ଼ାରେ ଏତିକି ଅସୁବିଧାଟି ହୋଇଗଲା। ତାହେଲେ ଦେଖିବା, 1ରେ କହୁଛନ୍ତି ପଞ୍ଚମେଷ ଯଦି 6 8 12ରେ ରହିଯାଆନ୍ତି, ବନ୍ଧୁଗଣ ଇଏ ହେଲା ଗୋଟିଏ ମୂଳ ସୂତ୍ର। ଶିକ୍ଷା ଘରର ମାଲିକ ଆପଣଙ୍କ ଲଗ୍ନ ଦେଖନ୍ତୁ, ମନେକର ଆମେ ଲଗ୍ନ କରିଦେବା ବିଛା ଲଗ୍ନ, ଏଇଟା ହେଲା ଲଗ୍ନ, ପଞ୍ଚମେଷ ହେଲେ ବୃହସ୍ପତି, ଏଇଟା ପଞ୍ଚମ ଘର ବୃହସ୍ପତି, ସେ ଯଦି 6 8 12ରେ ରହିଯାଇଥିବେ ଆଉ କ'ଣ କରିଥିବେ, ତାହେଲେ ଆପଣ ଜାଣିବେ ଯେ ଶିକ୍ଷା ବାଧାପ୍ରାପ୍ତ ହୁଏ। କିନ୍ତୁ ଗୋଟିଏ କଣ୍ଡିସନ୍ ସେଠି ଜାଣିବାକୁ ପଡ଼ିବ, ଆପଣଙ୍କର ଲଗ୍ନ ଯାହା ହେଇଛି ପଞ୍ଚମ ଘରର ମାଲିକ ସେ କ'ଣ କରିଛନ୍ତି, ଯଦି ନା ବୃହସ୍ପତି ଯଦି ସେ କ'ଣ କରିଥିବେ, ଏଠି ସିନା ବୃହସ୍ପତି କିନ୍ତୁ ମୁଖ୍ୟ ହେଉଛି ପଞ୍ଚମେଷ ଯଦି 6 8 12କୁ ଚାଲି ଯାଇଥିବେ ଆଉ ବିପରୀତ ରାଜଯୋଗ ଯଦି କରୁଥିବେ, ତାହେଲେ ଆପଣ ବିଦ୍ୟା ଶିକ୍ଷା ଲାଭ କରିପାରିବେ, ନହେଲେ ଆପଣଙ୍କ ବିଦ୍ୟାରେ ବାଧାପ୍ରାପ୍ତ ହେବ। ତା ମାନେ କ'ଣ, ଆପଣ ଆଉ ପାଠ ପଢ଼ିପାରିବେ ନାହିଁ, ପଢ଼ିପାରିବେ। ଯେଉଁ ଗ୍ରହ ହେତୁକ ବାଧକ ସୃଷ୍ଟି ହେଉଛି ଆପଣ ସେଇ ଗ୍ରହର ପ୍ରତିକାରଟି କରିବେ, ପ୍ରତିକାର କଲେ ଆପଣ ନିଶ୍ଚିନ୍ତ ସୁଫଳ ପାଇପାରିବେ। ଆପଣ ଭାବିବେନି ଯେ ମୋର ପଞ୍ଚମର ମାଲିକ 6 ନମ୍ବର ଘରେ ଅଛନ୍ତି କି 8 ନମ୍ବର ଘରେ ଅଛନ୍ତି କି 12 ନମ୍ବର ଘରେ ଅଛନ୍ତି, ମୋ ଦ୍ୱାରା ଆଉ ପାଠ ହୋଇପାରିବ ନାହିଁ। ନାଇଁ ବନ୍ଧୁଗଣ, ସେଇଟା ଗୋଟେ ଖରାପ ଚିନ୍ତାଧାରା। ପାଠ କାହିଁକି ହୋଇପାରିବନି, ଯଦି ଚାଲି ଯାଇଛନ୍ତି ଆମେ ତା'ର ପ୍ରତିକାର କରିବା, ପ୍ରତିକାର କଲେ ଆମେ ଖରାପ ଫଳ ପରିବର୍ତ୍ତେ ଭଲ ଫଳ ନିଶ୍ଚିତ ଭାବରେ ମିଳିବ। ଆଚ୍ଛା, ତାପରେ ଆଉ ଗୋଟେ ପଏଣ୍ଟ ଦେଖିବା ନା, ପଞ୍ଚମେଷ ଭଲ ସ୍ଥିତିରେ ଥିବେ, ଦ୍ୱିତୀୟ ସ୍ୱାମୀ ଖରାପ ସ୍ଥିତିରେ ଥିବେ। ବନ୍ଧୁଗଣ ଦେଖନ୍ତୁ, ପଞ୍ଚମର ମାଲିକ ଏଇଟା ଗୋଟିଏ ମାଲିକ ହୋଇଯାଉଛନ୍ତି, ଦ୍ୱିତୀୟ ପଞ୍ଚମ, ଆଉ ଗୋଟେ ଲଗ୍ନ ନେଇଯିବା, ମନେକର ଆମେ କରିବା ତୁଳା ଲଗ୍ନ, ତୁଳା ଲଗ୍ନ ହୋଇଗଲା, ତୁଳା ଲଗ୍ନର ପଞ୍ଚମ ଘର ହେଲା ଏଇଟା, ଦ୍ୱିତୀୟ ଘର ହେଲା ଏଇଟା। ତା ଦେଖିବା ନା ପଞ୍ଚମେଷ ଭଲ ସ୍ଥିତିରେ ଥିବେ, ପଞ୍ଚମେଷ ମନେକର ଶନି ଏଇଠି ଅଛନ୍ତି ତାଙ୍କ ନିଜ ଘରେ, କି ଏଠି ଅଛନ୍ତି ଚତୁର୍ଥ ଘରେ ନିଜ ଘରେ କି ଲଗ୍ନରେ ଅଛନ୍ତି, ଆଉ କ'ଣ ହେଇଥିବ, କିନ୍ତୁ ଦ୍ୱିତୀୟ ସ୍ୱାମୀ ଖରାପ ସ୍ଥିତିରେ ଥିବେ। ଦ୍ୱିତୀୟ ସ୍ୱାମୀ ଏଠି ହେଲେ ମଙ୍ଗଳ, ମଙ୍ଗଳ ମନେକର ଏଇଠି ଥିବେ, ନୀଚ ରାଶିରେ ରହିଗଲେ କି ଶତ୍ରୁ ରାଶିରେ ରହିଗଲେ, ତାହେଲେ ଆପଣ ଜାଣିବେ ସେ ଜ୍ଞାନଟି ଯେଉଁ ସେ ହାସଲ କରିବେ ସେ ଗୋଟେ ଅଧା ଅଧୁରା ଜ୍ଞାନ ହେବ, ମାନେ ପରଫେକ୍ଟ ଜ୍ଞାନ ସେ ହାସଲ କରିପାରିବେ ନାହିଁ। ଆଚ୍ଛା, ତାପରେ 3 ନମ୍ବରକୁ ଯିବା,
बृहस्पति आ बुध जदि दूषित होइथिबे ताहले से व्यक्ति शिक्षा पाई पारिचंती सत, किंतु से शिक्षाटाକୁ से बाक शक्ति द्वारा प्रकाश करि पारिबे नाही। केते लोक अछंती से बहुत किछि जानिचंती किंतु से किछि कहि पारंती नाही, ठीक समय रे ठीक कथाटा कहि पारंती नाही। ता अर्थ होउची आपण माने जानिबे जे तांकर बृहस्पति किंबा बुध से कौन करचंती दूषित होइचंती, अर्थात पाप कर्तरी जोगरे पीड़ित होइथिबे कि शत्रु राशि रे थिबे कि शत्रु मानकर दृष्टि रे थिबे, पाप ग्रह दृष्टि रे थिबे, ताहले आपण जानिबे ज्ञान से सर्टिफिकेट लंबा लंबाटा पाइचंती किंतु से उपयुक्त समय रे उपयुक्त कथाटी कहि पारंती नाही। अच्छा, तापरे डी पॉइंट को जीवा। प्रथम गृह को ना पंचम गृह को शनि बा राहु बा केतु जदि दृष्टि दौथिबे, पंचम गृह को जदि शनि दृष्टि दौथिबे, राहु दृष्टि दौथिबे, केतु दृष्टि दौथिबे, ता माने तीनिटा ग्रह न जोटा गोटिए ग्रह भी हो पंचम घर को दृष्टिटे दौछंती। एटा मनकर पंचम घर हला, राहु मनकर एठी अछंती। हे राहु हेले ताले कोन कले 1 2 3 4 5 6 7 8 9 है पंचम घर टी राहु दृष्टि देले कौन हम शिक्षा रे बाधा प्राप्त हुए, किंतु तांकर प्रतिकारटी कले आपण शिक्षा रे बाधा प्राप्त हेब नाही। अच्छा, आउ कौन करिवे पंचमेश लग्नेश जदि दी जन जाक बकरी हो जाइथिबे से व्यक्ति बड़ बड़ सर्टिफिकेट माने पाई पारंती किंतु पाठ पढ़ी करी नुह, से केते लोक अलग आड़ू सर्टिफिकेट किणी आणुचंती, से भाया 2 नंबरी काम सर्टिफिकेट टे पाती, चाकरीटे करती, अधारू चाकरीटी भी हराती, दंड भी पाती। तेणु बंधुगण जदि पंचमेश आ लग्नेश दी जन जाक बकरी हो जाइथिबे ताहले आपण माने एथुरु शिक्षाटे करंतु, केबे हेले डुप्लिकेट सर्टिफिकेट टी आनिबे नाही। आनिबे जदि आपण दंडित निश्चित भाव में हेबे। अच्छा, तापर द्वितीय स्वामी जदि पापी होई दशम थिबे, द्वितीय स्वामी गोटे पाप ग्रह होइथिबे, मनकर लग्न हला धनु लग्न, द्वितीय स्वामी हेले शनि, शनि गोटे पाप ग्रह, सी हेकि से दशम थिबे, एठी शनि एठी अछंती, दशम रहीगले। शनि जदि दशम रहिले आ पंचम क्रूर ग्रह थिबे 1 2 3 4 5, एठी मनकर रवि थिबे किंबा मंगल थिबे, दीटी तो क्रूर ग्रह अछंती। तेणु यही रवि हूँ बा मंगल हूँ जदि हुअन्ति ताहले माने कौन करती ना पाठ पढ़ारे तांकर बाधा प्राप्त हुए, माने पिलाटी दिनरू से माने कौन सी प्रकार सुख सुविधा टे पाती ना। केते छुआंकर तांकर बहुत टैलेंट अच्छी किंतु तांको पाखरे पैसा पत्र अभाव अच्छी, उपयुक्त परिवेश नाही, जा फल कि से माने पाठ पढ़ारू वंचित होउछन्ति। बंधुगण विद्या जोग बहुत प्रकार अच्छी किंतु मु आपन को मुख्य मुख्य पॉइंट गुड़ी को बतई देली, आपण मानक पय निश्चित भाव काम आसीबो। एबे आमे जिबा देखिबा जे जेउ छुआटी मैट्रिकटे पास करी गला ताहले सी वर्तमान कौन पाठटी पढ़िबो, को स्ट्रीम रे से पाठटी पढ़िले ताको ठीक रहिबो। एई कथाटी गोटे साधारण प्रश्न बापा माँ माने पचारि थांती एस्ट्रोलॉजर माननकु जे सारा हमर पुओ कि झील मैट्रिकटे पास कला कौन टे पाठ पढ़िबो, एटा निश्चित भाव में पचारती। गोटे साधारण कथाटे आपण माने गोटे साधारण सूत्र मन रखि थांतु, जदि पंचम घरे एटा जदि लग्न हुए, पंचम घर हला एटा, पंचम घरे जदि रवि किंबा मंगल किंबा चंद्र किंबा शुक्र जदि यही घरटी रे थांती, मन रखि थांतु, खाली रवि मंगल चंद्र शुक्र 4 जन जाक कथा मु कहू नाही, जेते ग्रह रहिबे सेते पावर बढ़िबो। जदि मनकर 2टी ग्रह अछंती जति पावर, 3टी ग्रह रही गले, रवि रहिचंती, मंगल रहिचंती, फिर चंद्र भी रहिचंती, खाली एतिकी रवि तांको अस्त करि देई नथिबे। आउ कौन करथिबे जदि एकादश घरे थिबे, देखंतु बंधुगण एकादश घर हला एटा, एटी रवि थिबे नले चंद्र थिबे नले मंगल थिबे नले शुक्र थिबे, 4 जन जाक ग्रह,
ଗୋଟିଏ ରବି ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଏଠି ରହିବାର ଅର୍ଥ କ'ଣ? ସେ ପଞ୍ଚମ ଘରଟିକି ଦୃଷ୍ଟି ଦେଉଛନ୍ତି। ଆଚ୍ଛା, ରବି, ଚନ୍ଦ୍ର, ଶୁକ୍ର ଏ ତିନିଟିଙ୍କର ଗୋଟିଏ ଦୃଷ୍ଟି ଅଛି ସପ୍ତମ ଦୃଷ୍ଟିକୁ। ଆଚ୍ଛା, ମଙ୍ଗଳ ମନେକର ଯଦି ଏଇଠି ଅଛନ୍ତି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅଛନ୍ତି, ହେଇ 1 2 3 4 ଦୃଷ୍ଟି ଦେଲେ, ହେଇ ଏଠି ଅଛନ୍ତି ସପ୍ତମ ଦୃଷ୍ଟିରେ ଦେଖିଲେ, ଏଠି ମଙ୍ଗଳ ଅଛନ୍ତି ହେଇ ଅଷ୍ଟମ ଦୃଷ୍ଟିରେ ଦେଖିଲେ। ତେଣୁ ବନ୍ଧୁଗଣ, ତାହେଲେ ଆପଣ ଜାଣିବେ ଶିକ୍ଷା ଘରଟି ଏଇ ଘରଟା ବୋଲି ମୁଁ କହୁନାହିଁ, ଆପଣଙ୍କର ଯେଉଁଟା ପଞ୍ଚମ ଘର ଆପଣ ସେଇଟାକୁ ଦେଖନ୍ତୁ। ଯଦି ଏତିକି କଣ୍ଡିସନ୍ ଅଛି ଆପଣ ଜାଣିବେ ଆପଣଙ୍କ ଛୁଆଟି ସାଇନ୍ସ ପାଠଟିଏ ପଢ଼ିବା ପାଇଁ ଉପଯୁକ୍ତ ଅଟେ। କିନ୍ତୁ ଏ ଗ୍ରହମାନେ ଅସ୍ତ ହୋଇଯାଇନଥିବେ କି ତାଙ୍କର ଡିଗ୍ରୀ ହିସାବରେ ବି କମ୍ ନଥିବେ। ଆଚ୍ଛା, ତାପରେ ଦେଖିବା ଯଦି ପଞ୍ଚମ ଘରେ ବୃହସ୍ପତି, ପଞ୍ଚମ ଘରେ ରହିଲେ ବୃହସ୍ପତି କି ଶନି କି ରାହୁ, ତିନି ଜଣ ଯାକ ଇଏ ହୁଅନ୍ତୁ ବା ଶନି ହୁଅନ୍ତୁ ବା ବୃହସ୍ପତି ହୁଅନ୍ତୁ, ଯିଏ ବି ରହନ୍ତୁ କି ତିନି ଜଣ ଯାକ ବି ଥାଆନ୍ତୁ କି ତା ଯେଉଁ ଦୁଇଟା ଗ୍ରହ ଥାଉ, ଏଠି ଥାଆନ୍ତୁ ବା ଏକାଦଶରେ ଥାଆନ୍ତୁ ବା ଆଙ୍କର ଦୃଷ୍ଟି ପଡ଼ୁଥିବ। ବୃହସ୍ପତି ଲଗ୍ନରେ ହେଇ ଅଛନ୍ତି, ଲଗ୍ନରେ ରହିଲେ ପଞ୍ଚମ ଦୃଷ୍ଟିରେ ଦେଖିଲେ, ହେଇ ନବମରେ ରହିଲେ ନବମ ଦୃଷ୍ଟିରେ ଦେଖିଲେ, ତାହେଲେ ବନ୍ଧୁଗଣ ବୃହସ୍ପତିଙ୍କର ଦୃଷ୍ଟିଟି ପଞ୍ଚମ ଘରେ ପଡ଼ୁଥାଉ ବା ସେ ଘରେ ଥାଆନ୍ତୁ, ଶନିଙ୍କର ସେମିତି ଦୃଷ୍ଟିଟା ପଡ଼ୁଥାଉ ବା ସେ ଘରେ ସିଏ ଥାଆନ୍ତୁ, ରାହୁଙ୍କର ସେମିତି ଦୃଷ୍ଟି ପଡ଼ୁଥାଉ ବା ସେ ଘରେ ଥାଆନ୍ତୁ, ତାହେଲେ ଆପଣ ଜାଣିବେ ଛୁଆଟି ଆର୍ଟ୍ସ ପଢ଼ିବା ପାଇଁ ଉପଯୁକ୍ତ ଛୁଆଟିଏ। ସବୁ ବାପା ମା ଚାହାନ୍ତି ଯେ ଆମ ଛୁଆଟି ସାଇନ୍ସ ପଢ଼ୁ, କାହିଁକିନା ସାଇନ୍ସ ପଢ଼ିଲେ ତା ପାଇଁ ବହୁତ ସ୍କୋପ୍ ଅଛି ଭବିଷ୍ୟତରେ ଚାକିରି ବାକିରି କରିବା ପାଇଁ। ବନ୍ଧୁଗଣ, ଚାକିରି ବାକିରି ହେବା କଥା ତ ଅଲଗା କଥା, ଆପଣ ଆଗ ନିଜେ ବିଚାର କରନ୍ତୁ ଆପଣଙ୍କ ଛୁଆଟି ସେ ପାଇଁ ଯୋଗ୍ୟ କି ଅଯୋଗ୍ୟ, ପଢ଼ିପାରିବ କି ପଢ଼ିପାରିବ ନାହିଁ। ଆର୍ଟ୍ସ ପଢ଼ିକରି ଲୋକ କ'ଣ କଲେକ୍ଟର ହେଉନାହାନ୍ତି, ସବ୍ କଲେକ୍ଟର ହେଉନାହାନ୍ତି, ନେତା ମନ୍ତ୍ରୀ ହେଉନାହାନ୍ତି, ବଡ଼ ବଡ଼ ଅଫିସର ହେଉନାହାନ୍ତି? ତାହେଲେ କୌଣସି ପାଠର ମୂଲ୍ୟଟି କମ୍ ନଥାଏ। ସବୁ ପାଠ ଯେ ସାଇନ୍ସରେ ଅଛି ଅଲଗାରେ ନାହିଁ ନା, ସବୁ ପାଠ ସମାନ, ପାଠକୁ ଖାଲି ପଢ଼ି ଜାଣିବାର ଅଛି। ତାହେଲେ ବନ୍ଧୁଗଣ ଆପଣ ଜାଣିଲେ ଯେ ଆର୍ଟ୍ସ ପାଠ ପଢ଼ିବା ପାଇଁ ଉପଯୁକ୍ତ ଛୁଆଟିଏ। ଯଦି ବୁଧ କେତୁ ଅଛନ୍ତି ପଞ୍ଚମ ଘରେ, ବୁଧ ବା କେତୁ ବା ଦୁଇ ଜଣ ଯାକ ବି ଥାଆନ୍ତୁ, ଯଦି ଅଛନ୍ତି ବା ବୁଧ ଏଠି ଅଛନ୍ତି ବା କେତୁ ଏଠି ଅଛନ୍ତି ବା କେତୁ ଏଠି ରହିକରି ଏ ଘରକୁ ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ଛୁଆଟି କମର୍ସ ପଢ଼ିବ। ତା କାରଣ ବୁଧ ହେଉଛନ୍ତି ବାଣିଜ୍ୟର କାରକ, ସେଥିପାଇଁ ବୁଧ ଗ୍ରହ ଆଉ କେତୁ ଗ୍ରହ ତ ଯେଉଁଠି ରହନ୍ତି, ଯେଉଁ ଘରେ ରହନ୍ତି, ସେଇ ଘରର ସ୍ୱଭାବ, ମାଲିକଙ୍କର ସ୍ୱଭାବ ଟିକେ ଗ୍ରହଣ କରନ୍ତି, ଆପଣମାନେ ଜାଣିଛନ୍ତି। ତାହେଲେ ବୁଧ ବା କେତୁ ଯଦି ତାଙ୍କର ଏଠି ରହିଥାନ୍ତୁ ବା ଦୃଷ୍ଟି ଦେଉଥାନ୍ତୁ, ତାହେଲେ ଆପଣ ଜାଣିବେ କ'ଣ ହେବ ନା ସେ କମର୍ସ ଲାଇନ୍ରେ ଛୁଆଟି ପାଠ ପଢ଼ିପାରିବ। ଆଉ ଯଦି ବୁଧ ବଳବାନ ହେଇକରି ପଞ୍ଚମରେ ଅଛନ୍ତି, ବୁଧ ଯଦି ବଳବାନ ହେଇଛନ୍ତି ଆଉ ପଞ୍ଚମ ଘରେ ଅଛନ୍ତି, ତାହେଲେ ଆପଣ ଟେକ୍ନିକାଲି ପାଠ ଯେକୌଣସି ପାଠ ବି ପଢ଼ିପାରିବେ। ଆପଣ ITI କରିପାରିବେ, ଆପଣ ଆଜିକାଲି ତ +2 ପରେ ITI କରିଦେଇଛି, ଯେକୌଣସି ପାଠ ଆପଣ ବି ସେଇ ସମ୍ବନ୍ଧୀୟ ଜ୍ଞାନ ଆପଣ ପଢ଼ିପାରିବେ। ଆଉ ମୁଖ୍ୟତଃ ମନେ ରଖିଥାନ୍ତୁ ବନ୍ଧୁଗଣ, ଯଦି ବୃହସ୍ପତି ଲଗ୍ନ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ନବମ, ଦଶମ ଆଉ ଏକାଦଶରେ ଥାଆନ୍ତି, ତାହେଲେ ସିଏ ବ୍ୟକ୍ତିବିଶେଷ ମନେ ରଖନ୍ତୁ ସିଏ ବହୁତ ବଡ଼ ପ୍ରଫେସରଟେ ହେଇପାରନ୍ତି ବା ଅଧ୍ୟାପକଟେ ହେଇପାରନ୍ତି, ଶିକ୍ଷା ବିଭାଗରେ ଶିକ୍ଷକଟିଏ ହେଇପାରନ୍ତି, ଆଉ ମୁଖ୍ୟତଃ ସେମାନେ ଲ ପଢ଼ିବା ପାଇଁ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରନ୍ତି, ଯାହାଫଳରେ ସେମାନେ ଭଲ ଓକିଲଟିଏ ହେଇପାରନ୍ତି ବା ନ୍ୟାୟାଧୀଶ ହେଇପାରନ୍ତି ବା ଲ ସମ୍ବନ୍ଧୀୟ ଡିପାର୍ଟମେଣ୍ଟରେ ସେ ଚାକିରି ବି କରିପାରନ୍ତି, ସେହି ସମ୍ବନ୍ଧୀୟ ପାଠ ସିଏ ପଢ଼ିପାରନ୍ତି। ତାହେଲେ ବନ୍ଧୁଗଣ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଆକୁ ବୁଝି ସାରିବେଣି। ବିଦ୍ୟା ଜଗତ ବହୁତ ପ୍ରକାରର ଅଛି, ମୁଁ ଏଠି କେତୋଟି ମୁଖ୍ୟ ପଏଣ୍ଟ ଆପଣମାନଙ୍କ ପାଖରେ ବର୍ତ୍ତମାନ ଆଲୋଚନା କଲି। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ, ବୁଝିପାରିଲେ ମୋର ଶ୍ରମଟି ସାର୍ଥକ ହେବ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।